ଆଜି ଆମେ ଆପଣଙ୍କୁ ପାଞ୍ଚଟି ଅଭ୍ୟାସ ବିଷୟରେ କହିବାକୁ ଯାଉଛୁ, ଯାହା ଆପଣଙ୍କ ଜୀବନକୁ ଉନ୍ନତ କରିପାରେ ଏବଂ ସମାନ ଅଭ୍ୟାସ ମଧ୍ୟ ଆପଣଙ୍କ ଜୀବନକୁ ନଷ୍ଟ କରିପାରେ। ଆପଣ ସମସ୍ତେ ଜାଣନ୍ତି ଯେ ଅଭ୍ୟାସ ଏକ ସ୍ପାଇଡର ୱେବ୍ ପରି। ଯଦି ଏହା କିଛି ଜାଲ ଭିତରେ ପଡ଼େ, ଏହା ବାହାରକୁ ଆସିବା ବହୁତ କଷ୍ଟସାଧ୍ୟ ହୋଇଯାଏ। ଜୀବନରେ ସର୍ବଦା ମନେ ରଖ ଯେ ତୁମର ଯେତେ ଭଲ ଅଭ୍ୟାସ ଥାଉ ନା କାହିଁକି, ତୁମର ଗୋଟିଏ ଖରାପ ଅଭ୍ୟାସ ତୁମର ସମସ୍ତ ଭଲ ଅଭ୍ୟାସକୁ ନଷ୍ଟ କରିପାରେ। ତେଣୁ ଆସନ୍ତୁ ଜାଣିବା କ'ଣ ଏହି ପାଞ୍ଚଟି ଅଭ୍ୟାସ, ଯାହା ଆପଣଙ୍କ ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଭ୍ୟାସ, ଯାହା ପ୍ରତ୍ୟେକ ବ୍ୟକ୍ତିଙ୍କଠି ଅଛି, କିନ୍ତୁ ଏହି ଅଭ୍ୟାସ ଆଦୌ ସେଠାରେ ରହିବା ଉଚିତ ନୁହେଁ, ତାହା ହେଉଛି ବିଳମ୍ବ କରିବାର ଅଭ୍ୟାସ, କାର୍ଯ୍ୟକୁ ଅଟକ ରଖିବାର ଅଭ୍ୟାସ। ହଁ, ଆମର ଆଜିର କାର୍ଯ୍ୟକୁ ଆସନ୍ତାକାଲି ପର୍ଯ୍ୟନ୍ତ ସ୍ଥଗିତ ରଖିବାର ଅଭ୍ୟାସ ଅଛି। ନିଜକୁ ପ୍ରଶ୍ନ କର, ନିଜକୁ ପଚାର ଯେ ଦିନକୁ କେତେ ଥର ତୁମେ ତୁମର କାର୍ଯ୍ୟ ଅଟକ ରଖ। ଅନେକ ଥର ତୁମେ ଭାବୁଛ ଯେ ମୁଁ କେବଳ ଏହି କାମ କରିବି, କିନ୍ତୁ ତୁମେ ସେହି କାମକୁ ସ୍ଥଗିତ ରଖିବ ଏବଂ ପରେ ତୁମେ ନିଜ ଉପରେ କ୍ରୋଧିତ ହୁଅ ଯେ ତୁମେ ସେହି କାମକୁ କାହିଁକି କଲ ନାହିଁ। ଯେତେବେଳେ ତୁମେ କୌଣସି କାର୍ଯ୍ୟ ଆରମ୍ଭ କର, ତୁମେ ଏହାକୁ ମଧ୍ୟଭାଗରେ ଛାଡ଼ିଦିଅ କିମ୍ବା ଏହାକୁ ସ୍ଥଗିତ ରଖ, ଯେତେବେଳେ ଏହା ଆଦୌ ସଫଳ ବ୍ୟକ୍ତିଙ୍କ ଅଭ୍ୟାସ ନୁହେଁ। ଯେତେବେଳେ ଜଣେ ସଫଳ ବ୍ୟକ୍ତି କୌଣସି କାର୍ଯ୍ୟ ଆରମ୍ଭ କରନ୍ତି, ସେ ସେହି କାର୍ଯ୍ୟ ସମୟ ପୂର୍ବରୁ ସମାପ୍ତ କରନ୍ତି ଏବଂ ତାଙ୍କ କାର୍ଯ୍ୟକୁ କେବେ ବି ଅଟକ ରଖନ୍ତି ନାହିଁ। ଏବଂ ସେଥିପାଇଁ ଆଜିଠାରୁ ମଧ୍ୟ ତୁମେ ତୁମର କାର୍ଯ୍ୟକୁ ସ୍ଥଗିତ ରଖିବା ବନ୍ଦ କରିବା ଉଚିତ ଏବଂ ତାଲିକା ପ୍ରସ୍ତୁତ କର, ଯାହାକି ଯେଉଁ କାମ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ପ୍ରଥମେ ଏହାକୁ ଶେଷ କର ଏବଂ ଯେକୌଣସି କାମ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଆପଣ ଏହାକୁ ପରେ ମଧ୍ୟ କରିପାରିବେ। ଦ୍ୱିତୀୟ ଅଭ୍ୟାସ ମଧ୍ୟ ଏକ ଅତ୍ୟନ୍ତ ଖରାପ ଅଭ୍ୟାସ, ଯାହା ଅନେକ ଲୋକଙ୍କଠାରେ ଦେଖାଯାଏ, ଯାହା ସେଠାରେ ରହିବା ଆଦୌ ଉଚିତ ନୁହେଁ। ତାହା ହେଉଛି ବିଳମ୍ବରେ ଉଠିବା ଅଭ୍ୟାସ। ଏହି ଅଭ୍ୟାସ ଜଣେ ସଫଳ ଏବଂ ଅସଫଳ ବ୍ୟକ୍ତିଙ୍କ ମଧ୍ୟରେ ଏକ ବଡ଼ ପାର୍ଥକ୍ୟ ସୃଷ୍ଟି କରେ। ସଫଳ ବ୍ୟକ୍ତିଙ୍କ ନିଦ ବହୁତ ଶୀଘ୍ର ଆରମ୍ଭ ହୁଏ ଏବଂ ସେଥିପାଇଁ ସେମାନେ ଦୁନିଆର ବାକି ଲୋକଙ୍କଠାରୁ ବହୁତ ଆଗରେ। ଯେତେବେଳେ ତୁମେ ଠିକ୍ ସମୟରେ ଜାଗ୍ରତ ହୁଅ, ଦିନର ସମସ୍ତ କାର୍ଯ୍ୟ ତୁମର ସମୟ ସହିତ ସମାପ୍ତ ହୁଏ ଏବଂ କୌଣସି ନକାରାତ୍ମକ ଚିନ୍ତାଧାରା ତୁମ ପାଖକୁ ଆସେ ନାହିଁ। ତୁମେ ଦିନସାରା ଶକ୍ତି ସହିତ ବିତାଇଥାଅ। ଯେଉଁଠାରେ ବିଳମ୍ବରେ ଉଠୁଥିବା ଲୋକମାନେ ସେମାନଙ୍କର ଦୈନିକ କାର୍ଯ୍ୟ ସମାପ୍ତ କରିବାକୁ ସକ୍ଷମ ନୁହନ୍ତି, ଯେଉଁଥିପାଇଁ ସେମାନେ ନକାରାତ୍ମକ ଅନୁଭବ କରନ୍ତି ଏବଂ ବହୁତ ଦୁର୍ବଳ ମଧ୍ୟ ଅନୁଭବ କରନ୍ତି। ତୃତୀୟ, ପ୍ରତ୍ୟେକ ବ୍ୟକ୍ତି ଏହି ଅଭ୍ୟାସ ଉପରେ କାର୍ଯ୍ୟ କରିବା ଉଚିତ: ସମୟ ସହିତ ଜ୍ଞାନ ବୃଦ୍ଧି ନ କରିବାର ଅଭ୍ୟାସ। ଏହା ଏକ ବହୁତ ଖରାପ ଅଭ୍ୟାସ। ଅନେକ ଲୋକଙ୍କର ସମୟ ସହିତ ସେମାନଙ୍କର ଜ୍ଞାନକୁ ଅଦ୍ୟତନ ନ କରିବାର ଅଭ୍ୟାସ ଅଛି, ଯେଉଁ କାରଣରୁ ସେମାନେ ଦୁନିଆର ବହୁତ ପଛରେ ରହିଥାନ୍ତି। ଯଦି ତୁମେ ଜୀବନରେ ବହୁତ ସଫଳ ହେବାକୁ ଚାହୁଁଛ, ତେବେ ତୁମକୁ ପ୍ରତିଦିନ ତୁମର ଜ୍ଞାନର ଉନ୍ନତି ଜାରି ରଖିବାକୁ ପଡ଼ିବ। ଏବଂ ଯଦି ତୁମର ମଧ୍ୟ ଏପରି ଚିନ୍ତାଧାରା ଅଛି, ତେବେ ଏହାକୁ ଶେଷ କର ଏବଂ ସମୟ ସହିତ ତୁମର ଜ୍ଞାନକୁ ବଜାୟ ରଖ। ଚତୁର୍ଥ, ଅନେକ ଲୋକଙ୍କର ଏହି ଅଭ୍ୟାସ ଅଛି, ଯେଉଁଥିପାଇଁ ସେମାନେ ସଫଳ ହେବାକୁ ସକ୍ଷମ ନୁହନ୍ତି ଏବଂ ସେହି ଅଭ୍ୟାସ ତ୍ୟାଗ କରିବାର ଅଭ୍ୟାସ। ତୁମେ ଲୋକମାନେ ଯେକୌଣସି କାମ ଆରମ୍ଭ କର, କିନ୍ତୁ କିଛି ଦିନ ପରେ ତୁମେ ତାକୁ ଛାଡ଼ିଦିଅ। ତୁମେ ସେହି କାମ ଛାଡ଼ି ପରାଜୟକୁ ଗ୍ରହଣ କର, ଯେତେବେଳେ ଜଣେ ସଫଳ ବ୍ୟକ୍ତି କେବେ ଛାଡ଼ନ୍ତି ନାହିଁ। ସେ କେବେ ହାର ମାନନ୍ତି ନାହିଁ। ଯଦି ସେ ତାଙ୍କ ହାତରେ କୌଣସି କାର୍ଯ୍ୟ ନେଇଛନ୍ତି, ତେବେ ସେ ସେହି କାର୍ଯ୍ୟକୁ ଶେଷ ନ ହେବା ପର୍ଯ୍ୟନ୍ତ ସେ ହାର ମାନନ୍ତି ନାହିଁ। ପଞ୍ଚମ, ଏହି ଅଭ୍ୟାସ ଯାହା ଅନେକ ଲୋକଙ୍କ ଜୀବନକୁ ନଷ୍ଟ କରିଦେଇଛି, ଯାହାକୁ ଆପଣ ବ୍ୟକ୍ତିଗତ ଭାବରେ ଅନୁଭବ କରିବାକୁ ସମର୍ଥ ହେବେ: ଭୁଲ ଲୋକଙ୍କ ଠାରୁ ପରାମର୍ଶ ନେବା ଅଭ୍ୟାସ। ଯେତେବେଳେ ଆମେ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିଥାଉ, ଆମ ଜୀବନ ସମ୍ବନ୍ଧୀୟ କୌଣସି ବଡ଼ ନିଷ୍ପତ୍ତି ନେଇଥାଉ, ଆମେ ଲୋକଙ୍କ ଠାରୁ ପରାମର୍ଶ ନେଇଥାଉ। ପରାମର୍ଶ ନେବାର କିଛି ଭୁଲ ନାହିଁ, କିନ୍ତୁ ତୁମର ପରାମର୍ଶଦାତା କିଏ, ତାହା ଜାଣିବା ଉଚିତ। ଆପଣ ଜାଣନ୍ତି ଯେ ରାମାୟଣରେ କୈକେୟୀଙ୍କର ଉପଦେଷ୍ଟା ମନ୍ଥରା ଥିଲେ ଏବଂ ସମାନ ମନ୍ଥରାଙ୍କ ପରାମର୍ଶ କ୍ରମେ କୈକେୟୀ ଏପରି କାର୍ଯ୍ୟ କରିଥିଲେ, ଯାହା ସେ ନିଜେ କରିବାକୁ ଚାହୁଁନଥିଲେ। ଏବଂ ଅନ୍ୟପଟେ ଶକୁନି ମହାଭାରତରେ ଦୁର୍ଯ୍ୟୋଧନଙ୍କ ସାହାଯ୍ୟରେ ମୃତ୍ୟୁବରଣ କରିଥିଲେ। ତାଙ୍କର ଭୁଲ ଉପଦେଶ ସମଗ୍ର ମହାଭାରତ ଘଟେ ଏବଂ ଜଣେ ସଠିକ ପରାମର୍ଶଦାତା କିପରି ତୁମର ସମଗ୍ର ଜୀବନକୁ ବଦଳାଇ ପାରିବ ଏବଂ ଆମେ ଅର୍ଜୁନ ଏବଂ ଶ୍ରୀକୃଷ୍ଣଙ୍କ ସମ୍ପର୍କରୁ ଶିଖିଲୁ। ତେଣୁ ଏହି ପାଞ୍ଚଟି ଅଭ୍ୟାସ ଥିଲା, ଯାହା ତୁମେ ଆଜି ନିଜ ଜୀବନକୁ ପରିବର୍ତ୍ତନ କରିବା ଉଚିତ। ପ୍ରଥମ, କାର୍ଯ୍ୟ ସ୍ଥଗିତ ରଖିବାର ଅଭ୍ୟାସ। ଦ୍ୱିତୀୟ, ବିଳମ୍ବରେ ଉଠିବାର ଅଭ୍ୟାସ। ତୃତୀୟ, ଜ୍ଞାନ ବୃଦ୍ଧି ନ କରିବାର ଅଭ୍ୟାସ। ଚତୁର୍ଥ, ପରାଜୟ ଗ୍ରହଣ କରିବାର ଅଭ୍ୟାସ। ପଞ୍ଚମ, ଭୁଲ ଲୋକଙ୍କ ଠାରୁ ପରାମର୍ଶ ନେବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ବହୁ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓ ଗୋଟେ ଲାଇକ୍ ଏବଂ କିପରି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ମୋଟିଭେସନ୍ ଭିଡ଼ିଓ ପାଇବା ପାଇଁ। ଧନ୍ୟବାଦ। ଜୟ ହିନ୍ଦ।